ପୋଲିସର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ପୂଜା କମିଟି ପାଇଁ ସେଥିରେ ସେମାନେ ସାମିଲ କରିନଥିଲେ। କମିଶନର ପୋଲିସ ପରବର୍ତ୍ତୀ ଅବସ୍ଥାରେ କହିଲେ ମୋ ନଲେଜ୍ ନଥିଲା। କଟକ ଡିସିପି କହିଲେ ଟିଭି ମିଡ଼ିଆ ମାଧ୍ୟମରେ ଯାହା ପେପରରେ ରିପୋର୍ଟ ହୋଇଛି ଯେ ମୁଁ ଡାକିବି ନାହିଁ, ତାଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ଅଛି। ତ ଏଠି ପ୍ରଶ୍ନ ଆସୁଛି ଯେ ସିଏ କିଏ କହିବା ପାଇଁ ଯେ ଅପରାଧିକ ମାମଲା ଅଛି, କୋର୍ଟ ଆମ ନାଁରେ କିଛି ଭର୍ଡିକ୍ଟ ଦେଇଛି କିମ୍ବା କୋର୍ଟରୁ ଆମେ କିଛି ଦୋଷୀ ସାବ୍ୟସ୍ତ ହୋଇଛୁ। ଜଣେ ପୋଲିସ ଅଧିକାରୀ ବୁକ୍ ସର୍କୁଲାର 47 ଅନୁସାରେ ଜଣେ ଇଲେକ୍ଟେଡ଼ ପ୍ରତିନିଧି ଲୋକସଭା ରୁହନ୍ତୁ କିମ୍ବା ବିଧାନସଭା ରୁହନ୍ତୁ, ସବୁ ସରକାରୀ କାର୍ଯ୍ୟକ୍ରମରେ କିମ୍ବା ବେସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ସେ ଅଞ୍ଚଳରେ ଯଦି କନଷ୍ଟିଚୁଏନ୍ସିରେ କୌଣସି ପ୍ରୋଗ୍ରାମ୍ ହେଉଥିବ ଡାକିବାକୁ ବାଧ୍ୟ, ତାହା ଆସେମ୍ବଲି ଭିତରେ ମଧ୍ୟ ନିଷ୍ପତ୍ତି ହୋଇଛି। ଯଦି ଲୋକଙ୍କ ପ୍ରତିନିଧିଙ୍କୁ ଯଦି ଜଣେ ସରକାରୀ ଅଫିସର ଏପରି ଷ୍ଟେଟମେଣ୍ଟ ଦେବେ ଟିଭି ମିଡ଼ିଆ ମାଧ୍ୟମରେ, ଏହା ଗ୍ରହଣୀୟ ନୁହେଁ। ମୁଁ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟିକୁ ଆଣିଛି ଏବଂ ଏଥିକ୍ସ କମିଟିଙ୍କ ଦୃଷ୍ଟିକୁ ଆଣିଛି ବିଧାନସଭା ଭିତରେ, ଯେ ଯେଉଁପରି ପରିବେଶ ସୃଷ୍ଟି କରୁଛନ୍ତି ସରକାରୀ ଅଫିସରମାନେ, ପ୍ରଶାସନିକ ଅଧିକାରୀମାନେ, ଜଣାପଡ଼ୁଛି ଯେ ସରକାରଙ୍କର ଇଙ୍ଗିତରେ ଏପରି କାର୍ଯ୍ୟକ୍ରମ କରାହେଉଛି। ଯେହେତୁ କଟକ ସହରରେ ଏବଂ ଫେରିଫେରିରେ ଆମର ଅନ୍ଡିଭାଇଡ଼େଡ଼ କଟକରେ ମୁଁ ଗୋଟିଏ ବିରୋଧୀ ଦଳରୁ ଜିତିଛି ନିର୍ବାଚନ, କଂଗ୍ରେସ ଦଳରୁ, ହୁଏତ କଣ୍ଟ୍ରୋଲ କରିବା ପାଇଁ ପ୍ରୟାସ କରୁଥିବେ, କିନ୍ତୁ ଆମେ ୟାକୁ ଟଲେଟ୍ କରିବୁନି କୌଣସି କାରଣ। ସେ ତ ସରକାରଙ୍କର ହାତ ବାରିସି ଯେଉଁମାନେ କାମ କରୁଛନ୍ତି ସେମାନେ ସେୟା କରିବେ। ଯେତେବେଳେ ଜଣେ ବିଧାୟକ ନିର୍ବାଚିତ ଅଛନ୍ତି, ତାଙ୍କୁ ମଞ୍ଚ ଉପରୁ ଡକା ହେଉନି, ନିମନ୍ତ୍ରଣ ଦିଆ ହେଉନି। ଯେତେବେଳେ ଜଣେ ବିଧାୟକ ହାରିଯାଇଛନ୍ତି, ନିର୍ବାଚନ ପରାଜୟ ହୋଇଛନ୍ତି, ତାଙ୍କୁ ଡାକି ସେଠି ବସା ହେଉଛି, ତାହେଲେ କେତେ ପରିମାଣରେ ଏମାନେ ବିଜୁ ଜନତା ଦଳର ହାତବାରସି କାମ କରୁଛନ୍ତି ତା ପ୍ରମାଣ ଅନୁମାନ କରୁଥିବେ। ବିଲକୁଲ ବିଲକୁଲ ଶୁଭଙ୍କର ନୁହଁ, କିଛି କିଛି ବ୍ୟକ୍ତି ଏହିପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଯାହାକି ଶୁଭଙ୍କର ନୁହଁ। ଗଣତନ୍ତ୍ରର ପ୍ରତି ଲୋକ ଯାହାକୁ ନିର୍ବାଚିତ କରିଛନ୍ତି, ଲୋକଙ୍କୁ ଯିଏ ପ୍ରତିନିଧି ହୋଇଛନ୍ତି, ଯଦି କଟକ ସହର ବୁଦ୍ଧିଜୀବୀ, କଟକ ସହର ହାଇକୋର୍ଟ ଜଜେସ୍ମାନେ, କଟକ ସହର ଆଇନଜୀବୀମାନେ, କଟକ ସହରର ଶିକ୍ଷାବିତ୍ମାନେ ଯଦି ନିର୍ବାଚିତ କରିଛନ୍ତି, ନିଶ୍ଚିତ ରୂପେ ସେମାନେ ସମସ୍ତେ ଦେଖିଯାଇ ନିର୍ବାଚିତ କରିଥିବେ। ତାକୁ ଜଣେ ପୋଲିସ ଡିସିପି ଏପରି ଭାବରେ କହିବାଟା ଉଚିତ ହୋଇନି। ନିଶ୍ଚିତ ରୂପେ କଟକ ସହରବାସୀଙ୍କୁ ବାଧିଛି ଏବଂ ଯେଉଁଥିପାଇଁ ସେମାନେ ସବୁ କମ୍ପ୍ଲେନ୍ ଆଣିଛନ୍ତି, ମୁଁ ମଧ୍ୟ ତାଙ୍କ ପ୍ରତିନିଧି ହିସାବରେ ତାଙ୍କ ସମ୍ମାନ ରକ୍ଷା କରିବା ପାଇଁ ବିଧାନସଭାରେ ଏହାକୁ ଉପସ୍ଥାପନ କରିଛି।